ମାନେ ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି? ଅନ୍ନ ଅଛି, ଡାଲମା ଅଛି, କୋବି ଚିଲି, ତାପରେ ଗୋଟେ ଶାଗ ମୁଗ, ଆଚ୍ଛା ଖଟା। ମନ୍ଦିର ହବାର 40 ବର୍ଷ ହେଲା। 40 ବର୍ଷ ହେଲାଣି। ଆଚ୍ଛା, ପ୍ରଭୁଙ୍କ 70 ଟଙ୍କାରେ କ'ଣ କ'ଣ ମିଳିବ? ଅନ୍ନ ଡାଲମା, ଖଟା ଖିରି, ଶାଗ ମୁଗ ଆଉ ଗୋଟେ କୋବି। ବହୁତ କମ୍ କମ୍ ତେଲ ମସଲା ବି ହୁଏ। ଯେକୌଣସି ଜିନିଷ ମାନସିକରେ ଯିଏ ଗୁଆ ହଉ କିମ୍ବା ନଡ଼ିଆ ହଉ କି ଯାହା ଇଏ ହଉ ବରିଚ ବସେଇବ ତାର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବାର କଥା ସୁନିଶ୍ଚିତ। କେତେବେଳେ ପର୍ ଡେ ବାହାରୁଛି ଏଠି? 11:30-12 ଭିତରେ। ଆଚ୍ଛା ଆଚ୍ଛା, ଆଉ ଲାଷ୍ଟ ଟାଇମ୍ କେତେ? 3ଟା। 3ଟା ବହୁତ ବଢ଼ିଆ ଟେଷ୍ଟ ହେଉଛି, ପୁରା ପ୍ରସାଦ ବହୁତ ଟେଷ୍ଟ ଅଛି। ଗାଁ ମାନଙ୍କର ଅଷ୍ଟପୁରୀ ହୁଏ ସେଇ ଟାଇପ୍ର ପୁରା ଟେଷ୍ଟ ଅଛି। ଏଠି ସବୁକିଛି ଆପଣଙ୍କୁ ଅନଲିମିଟେଡ୍ ମିଳିଯିବ ମାତ୍ର 70 ଟଙ୍କାରେ। ଆପଣ ଏଠି କେବେଠାରୁ ରୋଷେଇ କରୁଛନ୍ତି? ମୁଁ ଆଜ୍ଞା ଏଠି 15 ବର୍ଷ ହେଲା ରହିଲା। ଆପଣମାନେ ଯଦି କଟକ ଆଡ଼ୁ ଆସୁଛନ୍ତି ତାହେଲେ ବାଣୀବିହାର ଟ୍ରାଫିକ୍ କ୍ରସ୍ କରିବାର ମାତ୍ର 200 ମିଟର ଦୂରରେ ଲେଫ୍ଟ ସାଇଡ଼୍ରେ ଏଇ ମନ୍ଦିରଟି ପଡ଼ିବ। ଆଉ ଆଗଟି ଆପଣଙ୍କର ରହୁଛି ଆଚାର୍ଯ୍ୟ ବିହାର। ଶନି ହେଉଛନ୍ତି କର୍ମଫଳଦାତା, ଦଣ୍ଡଦାତା। ଏ ମନ୍ଦିରରେ ପ୍ରଭୁ ଶନିଦେବଙ୍କର କୃପା କ'ଣ ଅଛି ଏବଂ ଏ ମନ୍ଦିରରେ ଆପଣ କେତେ ଟଙ୍କାରେ ଅନ୍ନପ୍ରସାଦ ଖାଇପାରିବେ, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କଣ କେତେ ରହୁଛି? 70 ଟଙ୍କାରେ କଣ କଣ ମିଳିବ? ଅନ୍ନ ଡାଲମା, ଖଟା ଖିରି, ଶାଗ ମୁଗ ଆଉ ଗୋଟେ କୋବି। ଆଚ୍ଛା, ଯାହା ମିଳିବ ସବୁ ଅନଲିମିଟେଡ କି ନା କଣ? ଅନଲିମିଟେଡ ଖାଇଲେ। ଆଚ୍ଛା, ସ୍ପେଶାଲ କିଛି ରହୁଛି କି? ସ୍ପେଶାଲ ଯାଇନି, ସବୁ ନଉଛି ଗୋଟେ ଗୋଟେ ଦେଶ। ଆଚ୍ଛା, ସ୍ପେଶାଲ କଣ ହୁଏ? ପନିର ଓ ଚିଲି କୋବି। ଚିଲି କୋବି ପନିର। ଆଚ୍ଛା ଆଚ୍ଛା, ସ୍ପେଶାଲ ର କେତେ ଟଙ୍କା? ସ୍ପେଶାଲ 120। ଆଚ୍ଛା, ସ୍ପେଶାଲଟା 120। ଆଚ୍ଛା ଆଚ୍ଛା, ପୂଜକଙ୍କ କହିବା ଅନୁସାରେ ଏଠାରେ ପ୍ରଭୁଙ୍କୁ ଯିଏ ଯାହା ମାନସିକ କରେ ତାହାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୁଏ। ଏହି ମନ୍ଦିର ଭିତରେ ମା ଦକ୍ଷିଣକାଳୀ ମଧ୍ୟ ବିରାଜମାନ କରିଛନ୍ତି। ଏଠାରେ ସବୁଦିନ ପ୍ରାୟ 700-800 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ବନାଯାଏ ଏବଂ ଶନିବାର ଏବଂ ସୋମବାର ଏବଂ ସଂକ୍ରାନ୍ତି ଓ ବ୍ରତମାନଙ୍କରେ 1000ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଆଗମନ ଏହି ମନ୍ଦିରକୁ ହୋଇଥାଏ। ଏଇଟା ଭାଇ କ'ଣ? ଡାଲମା। ଆଚ୍ଛା, ପାଖାପାଖି କେତେ ଲୋକଙ୍କ ପାଇଁ ପର୍ ଡେ ରୋଷେଇ ହେଉଛି ଏଠି? ଆମର ଏ ଶନିବାର ଟିକେ ଅଧିକା ହୁଏ, ଆଉ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଏସବୁ ହୁଏ। ତଥାପି ପାଖାପାଖି କେତେ ଲୋକଙ୍କ ପାଇଁ? ଶନିବାର 700-800। ଆଚ୍ଛା, ଅଦର ଡେରେ ପାଖାପାଖି 500 ନା କ'ଣ? ହଁ, 400-500। ଆଚ୍ଛା ଆଚ୍ଛା ଆଚ୍ଛା, ସଂକ୍ରାନ୍ତି ଫଙ୍କ୍ରାନ୍ତି ଅଛି, ଏଗୁଡ଼ା ସବୁ। ଏଇଟା କ'ଣ? ଏଇଟା ଖଟା, ଟମାଟୋ ଖଟା। ଆଚ୍ଛା, ଏଇଟା ଫୁଲକୋବି ଆଳୁ ମସଲା। ଆଚ୍ଛା, ଆଜ୍ଞା ସାଧା ରାଇସ୍, ଶାଗ ମୁଗ। ଆଚ୍ଛା, ଏଇଠି ବସିକି ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଏବେ ଅନ୍ନ ଆସିଯାଇଛି, ଅରୁଆ ଅନ୍ନ। ଏବେ ଆମର ଡାଲମା ଆସିଲା। ଏବେ ଆମର କୋବି ରସ ଆସିଛି। ସବୁଥିର କ୍ୱାଣ୍ଟିଟି ବି ସେ ଏକାଥରେ ବହୁତ ସାରା ଦଉଛନ୍ତି, ଥରେ ଦେଇଦେଲେ ଦ୍ୱିତୀୟ ଥର ଆଉ ଲାଗିବନି ପ୍ରାୟ ଯେତେ ସାରା ଦଉଛନ୍ତି। ତାପରେ ଆମର ଶାଗ ମୁଗ ଆସିକି ଲାଗିଲା, ଶାଗ ମୁଗ ପରେ ଖଟା ଆସିକି ଲାଗିଛି, ଟମାଟୋ ଖଟା। ମାନେ ଆପଣଙ୍କର କ'ଣ କ'ଣ ଆଇଟମ୍ ଅଛି? ଅନ୍ନ ଅଛି, ଡାଲମା ଅଛି, କୋବି ଚିଲି,
ତାପରେ ଶାଗ ମୁଗ ଆଚ୍ଛା ଖଟା ଆଚ୍ଛା ଆପଣ ସବୁଦିନ ଆସନ୍ତି ଏଠି ଖାଇବା ପାଇଁ ମୁଁ ଆସେ ଯେତେବେଳେ ସମୟ ପାଏ ମ୍ୟାକ୍ସିମମ୍ ଟାଇମ୍ ଆସେ ଶନିବାର ଆସେ ଭଲ ଲାଗେ ପ୍ରସାଦ ଆସେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଅଛି ଟେଷ୍ଟ ଭଲ ଅଛି ବହୁତ ବଢ଼ିଆ ଟେଷ୍ଟ ଅଛି ପୁରା ପ୍ରସାଦ ବହୁତ ଟେଷ୍ଟ ଅଛି ଗାଁ ମାନଙ୍କର ଅଷ୍ଟପୁରୀ ହୁଏ ସେଇ ଟାଇପ୍ର ପୁରା ଟେଷ୍ଟ ଅଛି ଶାଗ ମୁଗ ବି ଟେଷ୍ଟ ଅଛି କୋବି ଚିଲି ବି ଭଲ ଅଛି ଖଟା ଭଲ ଜିନିଷ ଏଠି ମିଳେ ବହୁତ କମ ତେଲ ମସଲା ବି ହୁଏ ଭଲ ଲାଗେ ଶେଷରେ ଆମର କ୍ଷୀରି ଆସିଥିଲା ରାବିଡ଼ି କ୍ଷୀରି ଯାହାର ଟେଷ୍ଟ ବି ବହୁତ ଲାଜବାବ ଥିଲା ଆଉ କ୍ୱାଣ୍ଟିଟି ବି ସେ କ୍ଷୀରିର କ୍ୱାଣ୍ଟିଟି ବି ବହୁତ ଥିଲା ଆଉ ପଛରେ ଚାହିଁଲେ ବି ଆପଣଙ୍କୁ କ୍ଷୀରି ବି ମିଳିପାରିବ ଆପଣ ଏଠି କେବେଠାରୁ ରୋଷେଇ କରୁଛନ୍ତି ମୁଁ ଆଜ୍ଞା ଏଠି 15 ବର୍ଷ ହେଲାଣି ରହିଲାଣି କେବେଠାରୁ ଏ ମନ୍ଦିରରେ ଅନ୍ନପ୍ରସାଦ ବ୍ୟବସ୍ଥା ହେଲାଣି ମୁଁ ଆଜ୍ଞା ତ ରହିଗଲାଣି 15 ବର୍ଷ ହେଲାଣି ତା ଆଗରୁ ହେଇଥିବ ଆଚ୍ଛା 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 ଆପଣ ବାହାରେ କୋଉଠି ରୋଷେଇ କରୁଛନ୍ତି କଲ୍ ଧରୁଛନ୍ତି ଆଜ୍ଞା ହଁ କେମିତି କ'ଣ ଆପଣଙ୍କୁ କଣ୍ଟାକ୍ଟ କରିବୁ ନମ୍ବରରେ କଣ୍ଟାକ୍ଟ କରିବେ ମନ୍ଦିର ଆପଣଙ୍କ ନମ୍ବର କ'ଣ 9956361293 अच्छा अच्छा ठीक पार्सल व्यवस्था रहउछि कि हां पार्सल पार्सल पई को एक्स्ट्रा पैसा दाव पडछ ना ना से गोटे रेट आइ से 70 टका रे पार्सल भी मिलि जो अच्छा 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 केते बेले पर डे बाहर छै एठी 11:30 12 भितरे अच्छा अच्छा और लास्ट टाइम केते 3टा 3टा भाईना नमस्कार नमस्कार केबे थरे मंदिर एठी हेलाणी मंदिर हमारे 40 वर्ष 40 वर्ष हो अच्छा प्रभु का महिमा कौन टे कहतु प्रभु महिमा कथा कही भक्तर भगवान आज्ञा आम आज भक्ति करुवा भगवान निश्चय ये किंतु मु जानवे शनि बहुत ये शनि बहुत महिमा जेकोसी जिनस मानसिक जी गुआ हो कि नड़िया हो कि ये हो बर्ष बस तार मनस्कामना निश्चय पूर्ण हार कथा सुनिश्चित भक्ति थी दरकार खाली हाँ आम मेलाटे मेलाटे कर बस नहीं चली जाऊ द्वितीय थर भी आसिया कथा ना मेलाटा संपूर्ण करवा कथा ना लोक मैंने मेला बस नुंती मानसिक ये चाहती देखाती हबार भगवान कौन आप गोटे ये कल सेमती सब प्रकार जिन ठाकुर भक्ति करते ठाकुर निश्चय वो कर जानवे 40 वर्ष है ये मंदिर हेली बहुत लोक उपकृत हो छा गोटे पिला मेडिकल से मानसिक गोटे दीप बसईदा एक दिन कि पूरा आरोग्य होकर चल तो डॉक्टर मैं फेरे दे କହିଲେ ନାଇଁ ଆମେ ଏଠି ପାରିବୁନି ଅନ୍ୟ ମେଡ଼ିକାଲକୁ ଦେଇ ସେ ଏଠି ମଧ୍ୟ ଆସିକରି ଦୀପ ବସେଇ ମେଡ଼ିକାଲରେ ଆରୋଗ୍ୟ ହୋଇକରି ଗଲା ଏଠି ଠାକୁରଙ୍କ ଶନି ତରକ ଦୀପରୁ ତେଲ ଟିକେ ନେଲା ଦେହରେ ଟିକେ ମାଲସ କଲା ଆଉ ସବୁବେଳେ ଶନିବାରକୁ ଶନିବାର ଆସିକି ତାକୁ କହି ପିଆଜ ରସୁଣ ଆଇଁଷ ଏଗୁଡ଼ା ସବୁ ବ୍ୟବହାର କରିବ ପୁଅ ଭଲ ହେବା ଯେ ଆଉ ଭଲ ହେଇଚାଲେ ଗୋଟେ ମେଳାଟେ ମାଂସ କରିକି ଦିବ आपण माने भी जदि केबे समय पाउछन्ति तेबे निश्चित आसी शनि मंदिर रे प्रसाद सेवन करंतु एवं प्रभु शनिदेवंकर कृपा लाभ करंतु।